ମାତାରାମ ପକ୍ଷରୁ ତାମିଲନାଡୁ ସ୍କୁଲରେ ମୁସଲିମ ପିଲାମାନଙ୍କୁ ହିଞ୍ଜିଡ଼ା ପୋଷାକ ପିନ୍ଧିବା ପାଇଁ ଅଭିଭାବକମାନେ ବାଧ୍ୟ କରୁଥିବା ବେଳେ ଏହା ଆମ ସମ୍ବିଧାନରେ ନାହିଁ। ସ୍କୁଲରେ କେବଳ ସ୍କୁଲ ପୋଷାକ ଛାଡ଼ି ଆଉ କିଛି ପିନ୍ଧିପାରିବେ ନାହିଁ, ଏହା ଉଲ୍ଲେଖ ରହିଛି ବୋଲି ସେ କହିଥିଲେ। କିନ୍ତୁ କିଛି ମୁସଲିମ ସମ୍ପ୍ରଦାୟ ଏହି ପୋଷାକ ପିନ୍ଧି ନିଜ ପିଲା ସ୍କୁଲ ଯାଉ ବୋଲି କହିଥିବା ବେଳେ ଏହି ଧର୍ମକୁ ବାଣ୍ଟୁଛି। ଏହା ଉପରେ ବନ୍ଦେ ମାତରମ ପକ୍ଷରୁ ସଚେତନତା କରାଯାଉଛି। ଶ୍ରୀ ପ୍ରହ୍ଲାଦ ନାୟକ କହିଥିଲେ, ଆମେ ପ୍ରଥମେ ଭାରତୀୟ, ଆମର ପରିଚୟ ଭାରତୀୟ, ସେଥିପାଇଁ ସବୁ ଧର୍ମ ସମାନ ଅଟେ। ସେଥିପାଇଁ ଏହି ହିଞ୍ଜିଡ଼ା ପୋଷାକକୁ ରୋକ ଲଗାଯାଉ ବୋଲି ପ୍ରହ୍ଲାଦ ନାୟକ କହିଥିଲେ। ମୁଁ କହିବି, ବର୍ତ୍ତମାନ ସମଗ୍ର ଦେଶରେ ହିଜାବ ବା ମୁସଲମାନ ଝିଅମାନଙ୍କର ଏକ ଅଭ୍ୟାସ କୁହାଯିବ ଏଇଟାକୁ, ସେମାନେ ପରିଧାନ କରନ୍ତି। ତ ବର୍ତ୍ତମାନ କ'ଣ ହେଇଛି, ସ୍କୁଲକୁ ଯିବା ପାଇଁ ସେମାନେ ହିଜାବ ପିନ୍ଧିକି ଯିବେ ବୋଲି ଦାବି କରୁଛନ୍ତି। କୌଣସି ଧର୍ମର ପ୍ରଚାର କରିବା, ଧର୍ମକୁ ମାନିବା ବହୁତ ବଢ଼ିଆ। ଆମ ଦେଶ ହେଉଛି ଧାର୍ମିକ ଦେଶ। ଭିନ୍ନ ଭିନ୍ନ ଧର୍ମର ମିଶ୍ରଣରେ ହିଁ ଆମର ପେହଚାନ। ଭିନ୍ନତାରେ ହିଁ ଏକତା ଆମର ପେହଚାନ, ଆମ ଦେଶର ପେହଚାନ। ଏଇଟା ହିଁ ଆମ ଦେଶର କ୍ରିମ୍ କହିଲେ ଚଳିବ। ତେବେ ବର୍ତ୍ତମାନ ସ୍ଥିତିରେ ଧର୍ମ ବିବିଧତା ମାଧ୍ୟମରେ ଭାଙ୍ଗି ଯାଉଛି। ଯେମିତି ଯଦି ଗୋଟେ ଏଜୁକେସନ୍ ପଲିସି ଅଛି ସବୁ ଷ୍ଟେଟ୍ରେ, ଆମ ଦେଶରେ ବି ଏଜୁକେସନ୍ ପଲିସି, ତାକୁ ଆମକୁ ଫଲୋ କରିବାକୁ ପଡ଼ିବ। ଆମ ଧର୍ମରେ ପ୍ରଚାର କରିବାରେ କି ଧର୍ମର ଅଭ୍ୟାସକୁ ପାଳନ କରିବାରେ କୌଣସି ପ୍ରକାର ଭୁଲ ନାହିଁ। କିନ୍ତୁ ଏଜୁକେସନ୍ ସିଷ୍ଟମ୍ ଯାଉଛି, ସ୍କୁଲରେ ହିଜାବ ପିନ୍ଧିକି ଯିବେ, ଯଦି ବ୍ୟାନ୍ ଅଛି ତାକୁ ବି ମାନିବାକୁ ପଡ଼ିବ। କିନ୍ତୁ ଆମର ମୁସଲମାନ ଭାଇ ଭଉଣୀମାନେ କହୁଛନ୍ତି, ଭଉଣୀମାନେ କହୁଛନ୍ତି ଯେ ହିଜାବ ନିହାତି ସେମାନେ ପିନ୍ଧିକି ଯିବେ, ବରଂ ପଢ଼ା ଛାଡ଼ିଦେବେ। ଆରେ, ପଢ଼ିଲେ ସିନା ଦେଶ ବଢ଼ିବ। ଆମେ ସମ୍ବିଧାନକୁ ମାନିବା ନା ଧର୍ମକୁ ମାନିବା? ସମ୍ବିଧାନକୁ ନେଇକରି ହିଁ ଦେଶର ଗଠନ ହେବ, ନା କି ଧର୍ମକୁ ନେଇକି? ଧର୍ମ ଏକ ବିଶ୍ୱାସ, ସମସ୍ତେ ମାନିବା ଉଚିତ। କିନ୍ତୁ ସମ୍ବିଧାନ ଅନୁସାରେ ଦେଶ ହିଁ ଚାଲୁଛି, ଦେଶ ଚାଲିବ। ତେଣୁ ଆମ କହିବା କଥା ଏଇ ଅଛି, ଧର୍ମ ପାଇଁ ଆମର ବିଭେଦତା ସୃଷ୍ଟି ନ ହେଉ, ଭାଇ ଭାଇ ଭିତରେ ଅପଡ଼ ନ ହେଉ। ଏପରି ହେଲେ ବହୁତ ସମସ୍ୟା ହେବ। କାରଣ ମନେକର ଆପଣ ହିଜାବକୁ ଦିଆହେଇଗଲା, ପରମିସନ୍ ଦିଆହେଇଗଲା, ଆମର ମୁସଲମାନମାନଙ୍କୁ ପରମିସନ୍ ଦିଆଗଲା, ଭଉଣୀମାନଙ୍କୁ, ସେମାନେ ଯଦି ହିଜାବ ପିନ୍ଧିଲେ, ଆମର ଏଠି ଅଛି ହିନ୍ଦୁମାନଙ୍କ ନାନା ପ୍ରକାର ଉପଧର୍ମ ବି ଅଛି, ନାନା ପ୍ରକାର ଦୀକ୍ଷାରେ ଅଛନ୍ତି। ଅଘୁରୀ ବାବା ଯିବେ, ଅଘୁରୀ ବେଶରେ ଯିବେ ସ୍କୁଲ କଲେଜ, ଭାବନ୍ତୁ ଆପଣ କ'ଣ ଲାଗିବ? ସେଟା ତ ଗୋଟେ ଧର୍ମସଭା ଲାଗିବ, ସେଟା ଥୋଡ଼ି ନା ସ୍କୁଲ କଲେଜ ହେଇକି ରହିବ। ତ ସେଥିପାଇଁ ୟାକୁ ନେଇକି ବେଶୀ କିଛି ଇଏ ନ କରାଯାଉ। ଧର୍ମ ଧର୍ମରେ ଝଗଡ଼ା ସବୁବେଳେ ଆମେ ପଢ଼ି ପଢ଼ିକି ଆସୁଛୁ। ମୁଁ ସବୁବେଳେ ଏଇ କଥା କୁହେ, ଯେତେବେଳେ ଆମ ରାଷ୍ଟ୍ରୀୟ ମୁଦ୍ଦା ହୁଏ, ଆମେ କେଉଁ ନା କହୁଛୁ ଆମ କ୍ଷମତା ମୁତାବକ ପ୍ରତିରୋଧ କରୁ ରାଷ୍ଟ୍ରୀୟ ମୁଦ୍ଦା। ଏଥିରେ ଏକତାର କୌଣସି ପ୍ରକାର ଆଭାସ ଗନ୍ଧ ମିଳୁନି ଯଦି ଆମେ ଏଇଭଳିଆ ହେବା। ଆମେ ଯଦି ଦେଶକୁ ଭଲ ପାଉଛୁ, ତେବେ ସମ୍ବିଧାନକୁ ମାନିବା ନିହାତି ଜରୁରୀ। କାରଣ ସମ୍ବିଧାନ ଅନୁସାରେ ଦେଶ ଚାଲିବ, କୌଣସି ଧର୍ମ ଅନୁସାରେ ଚାଲିବନି। ତାହେଲେ ଆମେ ହିନ୍ଦୁ ହଉ, ମୁସଲମାନ ହଉ, ଯିଏ ବି ହଉ, ଖ୍ରୀଷ୍ଟିଆନ ହଉ, ଶିଖ ହଉ, ଯିଏ ହଉ, ତ ସମ୍ବିଧାନକୁ ମାନିବା ବହୁତ ଜରୁରୀ। ଏହା ହିଁ ଆମର କହିବା କଥା। ଆଜିର ଏ ଏପରି କାର୍ଯ୍ୟକ୍ରମ ସେଇଥିପାଇଁ, ଲୋକଙ୍କୁ ସଚେତନ କରିବା ପାଇଁ। ଆପଣମାନେ ଜାଣିଛନ୍ତି, ଆମେ ରାଷ୍ଟ୍ରୀୟ ମୁଦ୍ଦା ଉପରେ ସବୁବେଳେ